ମର୍ଣ୍ଣିଂ ଜୁହାର ଜେ ମା ସମଲେଇ କେନ୍ତା ଅଛନ୍ ଆପଣମାନେ ଆଶା କରୁଛେଁ ଯେ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁଁ ତ ଚାଲୁନ୍ ଆଜିର ବ୍ଲଗ୍କେ ଇନୁ ଷ୍ଟାର୍ଟ କର୍ମା ମୁଇଁ ମିତା ଆପଣମାନଙ୍କୁ ସ୍ୱାଗତ ଜଣୁଛେଁ ମିତ କୁକିଂ ଏଣ୍ଡ ବ୍ଲଗ୍ ଚ୍ୟାନେଲରେ ଆଉ ଇହାଦେ ଶାଢ଼ୀ ନହିଗଲାନ ଟାଇମ୍ ଆଉ ମୁଇଁ ଗଧାପଦା ସାରିକି ରେଡ଼ି ହେଲିନ ନାସ୍ତା ନାଇଁ କର୍ବାର୍ ତାରି ତ ଚାଲୁନ୍ ଫେର୍ ରନ୍ଧାକେ ଯିମା ନାସ୍ତା କର୍ମା ଆଉ ତାପରେ ଫେର୍ ବାକି ରନ୍ଧାବଢ଼ା ଯେନ୍ ଯେନ୍ଟା କର୍ବାର୍ କଥା କର୍ମା ତ ଠିକ୍ ଅଛେ ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ ଯଦି ବି ଆପଣମାନଙ୍କୁ ଭଲ ଲାଗ୍ଲା ପ୍ଲିଜ୍ ଲାଇକ୍ଟେ କରିବେ ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକେ ଦେଖିବେ ତ ଠିକ୍ ଅଛେ ଚାଲୁନ୍ ଯିମା ଫେର୍ ରନ୍ଧାର୍ ତ ଇଟା ମୋର୍ ନାସ୍ତା ଇଟା ରୁଟି ଆଣିଛେ ଆଉ ତାପରେ ଇଟା ଚକେଲ୍ ଗୁଟେ ଅଗ୍ଲିଗଲା ଆଜି ଆଣିଛେ ଆଉ ତାପରେ ଚନା ମସଲା ବନେଇଥିଲି ତ ଇଟା ମୁଇଁ ନାସ୍ତା କରୁଛେ ଇଟା ଦେଖୁନ୍ ବାରିଆଡ଼େ ଯେନ୍ ତୁନ୍ ଶାଗ ଗଛ ଜଗା ହେଇଛେ ତ ସିଆଡ଼େ ଇଟା ପାଇପ୍ଥି ପ୍ୟାନ୍ ଧରା ହେଉଥିଲା ତ ଇଟା ଆଜ୍ଞା ପକେଇ ଦେଇଥିଲେ ପାଇପ୍ଥି ପ୍ୟାନ୍ ସେଟା ଯାଉଥିଲା ସବୁଆଡ଼େ ତ ଟିକେ ମୁଇଁ ଦେଖେଇ ଦେଇଛେ ହେନ୍ତି ଆଜି ବି ଫେର୍ ଲାଇନ୍ଟା ପଲେଇଗଲାନ ଆଉ ଭାତ ପ୍ୟାନ୍ ବସେଇଥିଲି ବାକି ନାଇଁ ଗରମ ହେଇପାର୍ଲା ଆଉ ଡାଲି ଟିକେ ଇଆଡ଼େ ବସେଇ ଦେଇଛେ ନାସ୍ତା କରିସାରିନ ତ ଯେଉଁ ଇହାଦେ ଶାଗ ଥିଲୁ ମା ବାରିଆଡ଼େ ଆଉ ଯେନ୍ ଜଗେଇଥିଲୁ ଆମେ କେନ୍ତା ହେଇଛି ଆପଣମାନଙ୍କୁ ଦେଖାମି ତ ଚାଲୁନ୍ ଯିମା ଇମାନଙ୍କୁ ତ ଜହ ଥଣ୍ଡା ଧରୁଛି ନା ସବୁବେଳେ ଇନର୍ ସିନର୍ ଶହେ ଠାନର୍ ପ୍ୟାନ୍ ଗାଧବାର୍ ଲାଗି ବୋଲି କେତେ ଲୋକ ଶାଗ ତୁଲା ବାହାରିଲେ ନା ଦେଖ ଭଲ ସବୁ ଦିଶନ୍ଦା ହେଇଯାଇଛି ନି କେତେ ନିଅ ପାତଲ ହଟା ଘଟି ପୁରା ଠିଆ ଠିଆ କେନ୍ତା ଡେଙ୍ଗା ଡେଙ୍ଗା ହେଇଛି ଦେଖ ନ କେତେ ସୁନ୍ଦର ହେଇଛି ହେତି ପିକ୍ ହେଇଗଲାନ ଏଇଟା ଦେଖୁନ୍ ଭାତ ପ୍ୟାନ୍ ବସେଇଛେ ଆଉ ଆଜି ମୋର କୁକର୍ର ଦିମାଗ ଟିକେ ଠିକ୍ ଥିଲା ସେଥିଲି ସିଟି ଆଇଲା ନହେଲେ ଏଇଟା କେନ୍ତା ହେଲା ଦିନ ଧୁଲା ସିଟି ନାଇଁ ଉଠେ ଯେନ୍ ଦିନ ଯେନ୍ତା ସିଟି ଆଇଲା ଦେହରେ ବି ପୁରା ବିଲବିଲା ହେଇକିରି ସିଝି ଯାଇଛେ ଆଉ ଇଟା ଦେଖୁନ୍ ଫେର୍ ଚାହା ବନେଇଛେ ଆଉ ମୋର ସସ୍ପେନ୍ଟା ଛୋଟ୍ ହେଇଯାସି ତ ସେଥିଲି ବୋଲି କରେଇତି ଚାହା ବନାସି ଆଉ ଇଟା ହେଲାନ ଚାର୍ ନମ୍ବର ଥର ଚାହା ବନା ଆଜ୍ଞା ଘରେ ଅଛନ୍ ତ ଚାହା ପିଇବେ ଫେର୍ ତ ତାକୁ ଲାଗି ଚାହା ବନଉଛେ ଇଟା ଆଉ ଇଟା ଦେଖୁନ୍ ମୂଲା ଶାଗ ସବୁ ତୁଲିକିରି ଆଣିଲି କେତେ ସୁନ୍ଦର ପୁରା କଅଁଲି ପତରେ ତ ଇହାଦେ ଶାଗକେ ବାଛମା ଇଟା ଦେଖୁନ୍ ବାସିନା ପୁରିଲା ଦୁଇଟା ପିଲାକୁ ତ ତାଙ୍କର ଲାଗି ଫେର୍ ଇଟା ଚୁଡ଼ା ବୁତୁରଉଛେ ଆଉ ଧୋଇଦେମି ଆଉ ଚିନି ଦେଇକିରି ଦେମି ଖାଇବେ ସେମାନେ ତ ଏନ୍ତା ହେଉଛି ନା ମୋର କବାର ଗୋଟେ କର୍ମି ବୋଲବେ ବୋଲେ ଆଉ ଗୋଟେ କବାର ଅତକା ବଢ଼ା ହେଉଥିସି ନ ଏଇଟା ଦେଖୁନ୍ ମୁଇଁ ବାଇଗନ୍ ପୋଡ଼ୁଛେ ଆଉ ଗୋଟେ ଏଇଟା ପୋଡ଼ା ହେଉଛେ ଆଉ ବାଇଗନ୍ ଭର୍ତ୍ତା କର୍ମି ଆଉ ପିଲାମାନେ ତ ଏଚକା କାମ କରି ଯିମୁ ବୋଇଲେ ଫେର୍ ବାହାରିଲେ ନାଇଁ ଗଲେ ସିଆଡ଼େ ବୋଲେ ଆଜ୍ଞା କହିଲେ ପିଲାମାନଙ୍କ ଲାଗି ରାନ୍ଧ ବୋଲି ଆଉ ରନ୍ଧାବଢ଼ା ସର୍ଚ୍ଚ କରବାର କି ମାନେ ସର୍ଚ୍ଚ କରୁଥିଲି ନାଇଁ କରିଥିଲି ପୁରା ଡାଲି ଟିକେ ଖାଲି ହେଇଥିଲା ଆଉ ତାପରେ ଫେର୍ କହିଲେ ଯେ ନେଇଥାଉ ପିଲାମାନେ ଯିବେ ମନ୍ଦିର ଆଡ଼େ ମନ୍ଦିର ଆଡ଼ର ସେ ଗଜଗୁଚା କାଁକାଟା କାଁକାଟା କାମ ହେନ୍ତା ଅଛି ତ ସିଆଡ଼େ ଯିବାର ଅଛି ବୋଇଲେ ତ ସେ ପିଲାମାନଙ୍କୁ ନେଇକିରି ଫେର୍ ପଲାଲେ ସିଆଡ଼େ ତ ସେଥିରେ କିଛି ବି ଅନ୍ୟ କରେନ ଭାବୁଛେ ବାଇଗନ୍ ଭର୍ତ୍ତା ଟିକେ କର୍ମି ଡାଲିଟା ତ ହେଇଛି ଆଉ ଶାଗ ରାନ୍ଧମି ବେଲେ ମୁଫଲି ବାଟବାର ଅଛି ବାକି କାଁ କରିବେ ଲାଇନ୍ଟା ତ ନାଇଁନ ଲାଇନ୍ କେତେବେଳେ ତ ଗାଇବାଜି ଆଉ ଇହାଦେ 12 ବାଜିଗଲାନ ଆଉ ମୋତେ କେତେବେଳେ ହେବା ରନ୍ଧାବଢ଼ା ଆଜି କେହି ଜିନିଛେ ତ ଚାଲିଛେ ଧୀରେ ଧୀରେ କରି ତ ଦେଖୁନ୍ ଇହାଦେ ମୁଇଁ ବାଇଗନ୍ ଭର୍ତ୍ତା ବନାମି ଆଉ ବାଇଗନ୍ ଭର୍ତ୍ତା ମୁଇଁ କେନ୍ତା କରି ବନଉଛେ ଯେ ଆଉ ତୁମ ସାର୍ କାଣା କାଣା ରାନ୍ଧମି କାଣା କର୍ମି ବୋଲି ବୋଲି ହେନ୍ତି ଆଜି ଗୁଦୁ ଲେଟ୍ ହେଇଗଲାନ ତ ଏଇଟା ମୁଇଁ ପହିଲାରୁ ତେଲ ଟିକେ ଦେଇଦେମି ତେଲ ଗରମ ହେଇଗଲାନ ତାପରେ ଏଇଟା ଦେମା ଜିରା ଟିକେ ଆଉ ହିଙ୍ଗୁ ଟିକେ ତାପରେ ଦେମା ଆଉ ଏଇଟା ପିଆଜ ଆଉ କଞ୍ଚା ମିର୍ଚା କାଟିକି ରଖିଛେଁ ତ ଏଇଠି ଦେମା ଜିରା ଆଉ ଟିକେ ଫୁଟିଯାଉ ଫୁଟିଗଲା ତାପରେ ପିଆଜ ଆଉ ମିର୍ଚାକେ ଦେମା ଆଉ ଆପଣମାନଙ୍କୁ ଗୋଟେ କଥାଟେ କହିବାର ଥିଲା ମୋତେ ଯେ ମୁଁ କାଁ ହେଲାଗି ବୁଧବାର ଗୁରୁବାରର ଭିଡ଼ିଓ ମାନେ ନାଇଁ ଦେଇ ବୋଲିକିରି ତ ସେଇଟା ମୋତେ ଜଣାବାର ଥିଲା ବୁଧବାର ଦିନ ଦେଖୁନ୍ ମୁଇଁ ପୁରା ସକାଳୁ ବେଶ ଗୁଡ଼ା ତା ଭିଡ଼ିଓ ବନାଲି କେତେ ସୁନ୍ଦର ପୁରା ଯେନ୍ଟା ବନାବାର କଥା ଜାଣା ବନାବାର କଥା ବନେଇ ବୁନା ଦେଲି ରାତି ଭିଡ଼ିଓ ଏଡ଼ିଟିଂ ବି କଲି ଆଉ କରଲା ବେଲେ ଭିଡ଼ିଓ କରିକୁରା ସାରିଲି ତାପରେ ମୁଇଁ ରାତି ପ୍ରାୟ ସବୁ ବଢ଼ବା ହିଁ କାମ ସାରି ବି ଦେସି ଯଦି ବି ନେଟ୍ ଥିବା ବେଲେ ଛାଡ଼ି ବି ଦେଇଥିସି ଭିଡ଼ିଓକେ ଖାଲି ଅପଲୋଡ଼ ମାରବାର ବାକି ଥିସି ତ ସେଟା ବି କର୍ମି କରିକୁରା ରେଡ଼ି କଲି ହେନ୍ତି ତ ପହିଲାରୁ ସେ ସେଭ୍ ମାରବାର ଥି ଚାର ଥର କି ପାଞ୍ଚ ଥର ସେଟା ମାନେ ନାଇଁ ହେଲା ତାପରେ ଘେ ହେଲା ବେଲେ ଭିଡ଼ିଓ କେନ୍ଟା ମଝିଟା ଟିକେ କେନଟା ଟିକେ କାଣା ଟିକେ ହେନ୍ତା କଟି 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 ସେଟା ହେଲା ଗିଲା ହେନ୍ତା କରିକିରି ଚାର ଥର ପାଞ୍ଚ ଥର କରିକୁରା ଦେଖିଲି ତାପରେ
ବୁଧବାର ଦିନଟା ଗଲା, ବୁଧବାର ଦିନ ନେ ହେଲା ବୋଲେ ବୁଧବାର ଦିନର ଭିଡ଼ିଓ ଯେନ୍ଟା ଥିଲା ସେଟାକେ ମୁଇଁ ଫେର୍ ଗୁରୁବାର ଦିନ ବି ଚେଷ୍ଟା କଲି ଯେ କରିଦେସି, ଇହାଦେ ଯେତେବେଳେ ସାରମି ଦେଇଦେମି ବୋଲିକିରି। ବାକି ସେଟା ବି କଲି ଯେ ଯେତ୍କି କଲି କୋସିସ କରି କୁରା ଦେଖିଲି ଯେ ବିଲକୁଲ ବି ସବୁ ବେକାର ହେଇଗଲା, କିଛି ବି ନାଇଁ ହେଇପାରିଲା ସେଟା। ତାପରେ ଫେର୍ ଭାବିଲି ଗୁରୁବାରଟା ଟିକେ ଟିକେ ହେନ୍ତା କରି କୁରା ଥିସି, ଯଦି ବି ହେବା ବେଲେ କେତେବେଳେ ହେଲେ ଉସ୍ତାଦ ଦେଖିକିରି ଫୁରସତ ଟାଇପ୍ର ବସିକିରି ହେଲେ କର୍ମି ଆଉ ଦେମି ବୋଲିକିରି। ବାକି ବୁଧବାର ଦିନଟା ତ ସେ ଭିଡ଼ିଓଟା ନେ ହେଲା ନେ ହେଲା, ଗୁରୁବାର ଦିନ ଭିଡ଼ିଓ ହିଁ ବନେଇ ଆଉ କିଛି ନେ ହେଲା ମୋର ମୋବାଇଲ ଥି ହେନ୍ତା ମାନେ ଅସୁବିଧା ହେଲା ବେଲେ ବନାବାର ମୋର ସଉକ ଥିଲା ବି କର୍ମି ବୋଲିକିରି ସମସ୍ତଙ୍କଟା ଦେଖିକିରି ମୋତେ କେତେ ସେଟା ମନ ଲାଗୁଥିଲା, ବାକି ପୁରା ବିଲକୁଲ ବି ନେଇ ହେଇପାରିଲା, ମୁଁ କରିବି ନେଇ ପାରିଲି। ତାପରେ ସର୍ଟ ଭିଡ଼ିଓ ଗୋଟେ ଏଇଟା ମାନେ ତ କରି ହେଉଥିଲା ବେଲେ ସର୍ଟ ଭିଡ଼ିଓ ଗୋଟେ ଯୁଡ଼େ ହେନ୍ତା ବନେଇବୁ ନା ପକାଲି ଆଉ ନେଇ କରିପାରିଲି ବେଲେ ସେମିତି ହିଁ ମୋର ମୋବାଇଲ ମୋତେ ସାଥ ନେଇ ଦେଲା ବେଲେ ହେଥିଲେ ବୋଲି ମୋର ଭିଡ଼ିଓ ବି ନାଇଁ ହେଇପାରିଲା। ତ କାଁ କର୍ମା ସେଟା ନାଇଁ ହେଇପାରିଲା, ଆଉ ସେଥିଲାଗି ବୋଲି ମୁଇଁ ଭିଡ଼ିଓ ରାଗେ ଏଇଟା ଦୁଇ ଦିନ ନାଇଁ କରେର ଆଉ ମୋବାଇଲ ପୁରା ଖାଲି ଖୁଲା କରସି ସବୁ, ଆଉ ତାପରେ ଯଦି ଭିଡ଼ିଓଟା କର୍ମି ବେଲେ ଠିକ୍ ହେବା ବୋଲି ନାଇଁ କରୁଥି, ଆଉ ମୋବାଇଲକେ ପୁରା ଯେତ୍କି ଭିଡ଼ିଓ ହେଇଛୁଁ ସେନୁ ଥିଲା ଫଟୋ ଫୁଟା କରି କଟା ବଛା କରି ସବୁକେ ଖାଲି କଲି, ଖାଲି କରିକିରି ତାରପରେ ଯାଇକି ଇହାଦେ ଆଜିକା ଭିଡ଼ିଓ ବନଉଛେ। ଇ ଭିଡ଼ିଓ ବି ଦେଇପାରବା ବେଲେ ତ ଭଲ କଥା, କି ନାଇଁ ଯାଇପାରେ କାଣା ହେବା ଯେ କେହି ଜିନିଷ। ତ ଦେଖୁନ୍ ଇଟା ଟମାଟର କାଟିଦେଲି, ଟମାଟର ଗୋଟେ ଦେଇଦେଉଛେ ଏଠି, ଆଉ ଚେଷ୍ଟା ତ କେତେ କରିଛେ ଯେ ସେଦିନ କାଣା କହିବି, ପୁରା ମୋର ଦିମାଗ ବି ଖରାପ ହେଇଗଲା ମୋବାଇଲ ଲାଗି ବୋଲିକିରି, କେନ୍ତା ହେଲା ଯେ ନାଇଁ ହେବାର ବୋଲିକିରି କେନ୍ତାକିରି ହେବା ବୋଲି ଯଦି ସେଟାକୁ ଚେଷ୍ଟା ବି କଲି କରବାରକେ ନାଇଁ ହେଇପାରିଲା ବିଲକୁଲ, ଯେତ୍କି ଚେଷ୍ଟା କଲି ନାଇଁ ହେଲା, ଲାଷ୍ଟକେ ମୋତେ ସେ ଭିଡ଼ିଓମାନଙ୍କୁ ସବୁ ଡିଲିଟ୍ ହିଁ କରବାରକେ ପଡ଼ିଲା। ତାପରେ ଦେଖୁନ୍ ଏଇଟା ନୁନ୍ ଦେଇଦେଉଛେ ବେଲେ ହେନ୍ତା ହେସି, କାଁ କରବେନ ଦିନେ ଦିନେ ମୋବାଇଲ କେତେ ସୁନ୍ଦର ଚଲୁଥିବା, ଦିନେ ଦିନେ ଯେନ୍ତା ଡିଷ୍ଟର୍ବ ହେସି ଯେ ଇଲୁକର ମୋବାଇଲ ଲାଗି ବୋଲି ମୁଡ଼ ବି କାମ ନାଇଁ ଦିଏ, ତ ମୋବାଇଲ ସାଥ ନାଇଁ ଦେଲେ କାଁ କରବେ କେନ୍ କାମଟା କରବେ, ତ ହେନ୍ତା କଥା ଏନ। ତାପରେ ଦେଖୁନ୍ ଏଇଟା ଟମାଟର ଟିକେ ଭାଜି ହେଲାନ, ହଲଦୀ ଟିକେ ଏଠି ଦେଇଦେମ, ଭାଜି ହେଲାନ ବୋଲଛେ କଞ୍ଚା ଅଛି ଭାଜି ନାଇଁ ହେବା ବୋଲି ଏହା ଦେଇଛେ, ନୁନ୍ ଦେଇଛେ ହଲଦୀ ଦେଲି। ତାପରେ ଏଠି ମିର୍ଚା ଗୁଣ୍ଡ ଟିକେ ଦେମା, ମିର୍ଚା ଗୁଣ୍ଡ ଟିକେ ଏଇଟା ଦେଇଦେଉଛେ, ଆଉ ଆଜିର ବାଇଗନ ଭର୍ତ୍ତା ଆମେ କେନ୍ତା ବନଉଛି ଆପଣମାନେ ଦେଖୁଛନ୍, ବହୁତ ଟେଷ୍ଟି ଲାଗ୍ସି ଏନ୍ତା କରି ବନାବି ବେଲେ। ତ ଟମାଟରକେ ସିଝି ଦେମା ଟିକେ କରି ସିଝି ଯିବା, ସେଥିର୍ ଲାଗି ବି ଗୋଟେ ଢାପି ଦଉଁ ଆଉ ଟିକେ ହେଇଦଉ। ତ ହେନ୍ତା କଥା କାଁ କର୍ମା, ଯଦି ମୋବାଇଲ ସାର୍ ନାଇଁ ଦେଲେ ଭିଡ଼ିଓ ହେଲେ କାଣ ବନାବେ, ଆଉ ମୋବାଇଲ ଲାଗି ବୋଲି ହେନ୍ତା ଡିଷ୍ଟର୍ବ ହେବାର ଲାଗି ବୋଲି ବନେଇ ବି ନାଇଁ ପାରିଲି, ବନାବାର ସବୁ ଥିଲା ଯେ ଦେଇ ବି ନାଇଁ ପାରିଲି, ଆଉ ପହିଲା ଥର ବି ସେ ମାନେ ଏଇଟା ଯେନ୍ ବର୍ତ୍ତ ପଡ଼ିଲା, ବର୍ତ୍ତ ପଡ଼ିଥିଲା ଯେନ୍ଥର ହେଥର ଭିଡ଼ିଓ ତ ଦେଲି ବେଲେ ଭାବିଲି ଯେ ଫାର୍ଷ୍ଟଟା ମାନେ ଯେନ୍ଟା ପଡ଼ୁଛେ ସେଥର ତ ବି ହେନ୍ତା ନାଇଁ କରିପାରିଲି, ନାଇଁ କରିପାରିଲି ବୋଲେ ମୁଇଁ ବି ବ୍ଲଗ୍ ଦେଇଯାଇଥିଲି ସେଥର, ତ ହେଥିଲେ ବୋଲି ନାଇଁ ତ କରିପାରିଲି, ଏଥର ଯେନ୍ତା କରି ହେଲେ କର୍ମି ବୋଲି ଭାବିଲି। ବାକି ମୁଇଁ କଷି ହେଲି ଯେ କାଁ କରିବି, ଭିଡ଼ିଓ ନାଇଁ ହେଇପାରିଲା ସବୁ ବେକାର ହେଇଗଲା, ତ ହେନ୍ତା ହେଉଛେ ନ କାଁ କରିବି ମୋବାଇଲ ଲାଗି ବୋଲି, ଆଉ ମୋବାଇଲ ନାଇଁ ଚଲିଲେ ତ ଇଲୁକର ଦ୍ୱାରା କିଛି ନାଇଁ ହୁଏ, କରିବି ନାଇଁ ପାରୁ, ସବୁ ରହିଲା ମୋବାଇଲ ଉପରେ, ମୋବାଇଲ ସାର୍ ନାଇଁ ଦେଲେ ହେବା ଆଉ ଜାଣା। ତ ଦେଖୁନ୍ ଟମାଟର ବି ସିଝି ଆସିଲାନ, କେତେ ସୁନ୍ଦର ହେଇକିରି ପୁରା କେତେ ବଢ଼ିଆ ହେଇଛେ। ତାପରେ ବାଇଗନଟା ବି ସିଝେଇକିରି ବସେ ପୁଡ଼େଇକିରି ତ ଆଗରୁ ରଖିଛେ, ସେଠିକି ଦେମା। ତାପରେ ଦେଖୁନ୍ ଏଠି ଟମାଟର ଥି ଦେମା ଧନିଆ ଗୁଣ୍ଡ ଟିକେ, ଆଉ ଜିରା ଗୁଣ୍ଡ ଟିକେ, ଦୁଇଟା ଟିକେ ଟିକେ ଦେଇଦେମା, ଆଉ ତାପରେ ମସଲାକେ ଫେର ଭଲକିରି ଭାଜମା। କେନ୍ତା ଦିଶୁଛି, ପୁରା ମସ୍ତ ଦିଶୁଛି। ତ ଦେଖୁନ୍ ବାଇଗନ ଭର୍ତ୍ତା ରେଡ଼ି ହେଇଗଲା, ଏଠି ଧନିଆ ପତର ଟିକେ ଲାଷ୍ଟକେ ଖାଲି, ତ ଏଇଟା ଦେଖୁନ୍ ଶୁଖୁଆ ଦୁଇଟା ଭାଜି ଦେଉଛେ, ଆଉ ଶୁଖୁଆ ତ ଭଲ ଲାଗ୍ସି, ବାକି ମୁଇଁ ଇନେ ଖାଏ ଜହ ହେନ୍ତା ନାଁକେ ଟିକେ ବି ଖାଏସି ଜହ ନୁନ୍ ଲାଗି ବୋଲି, ତ ଏଇଟା ଦେଖୁନ୍ ଭାଜି ଦେଇଛେ ଖାଇମି, ଆଉ ସେମିତି ବି ଆଉ ଇହାଦେ ଆଉ କିଛି ନାଇଁ ରାନ୍ଧିନ, ଲେଟ୍ ବି ହେଲାନ, ଆଉ କିଏ ଖାଇବାର ଲୋକ ବି ନାଇଁନ, ବଡ଼ବାବୁ ମୁଁ ଅଛି। ଚେୟାର ବାଜିଗଲାନ, ଲାଇନ୍ ନାଇଁ ଆସବାର ତାଲି ଏତ୍କି ବେଲ ହେଲାନ, ତ ଏଇଟା ମୁଇଁ କପଡ଼ା ଶୁଖାଇଥିଲି, ତ ଉଲି ଆନ୍ସି ବୋଲି କପଡ଼ା ଏଇଟା ଉଲି ଆସିଛେ, ଆଉ କପଡ଼ା ତା ଉଲି ଉଲା କରି ନେଇ ଯାଇସି ବୋଲଛେ, ରନ୍ଧାବଢ଼ା କେତେବେଳେ କର୍ମି କାଣା ମସଲା ମୁସଲି ବାଟବାର ଅଛେ,
तो ई बापरे केतरे चांटी होछि चांटी झारसी में। तो मैं घर के पले आसली हूँ, घर के आसली बेले देखु छे लाइन आसलानो सखालु 9 बजे जितला ई 4 बजला यहाँ देउछि लाइन टा। तो लाइन आलानो बोले जो मोबाइल के चार्ज टी बसे दिखरी क्या क्या कबार करम बाकी टा मोबाइल के चार्ज बसा लाइन ने थी चार्ज भी नहीं कम अच्छे। तो ठीक अच्छे टी चार्ज बसईदी तापर फिर आगे कथा हम। तो यहाँ देख मोर आंटी आम घर पाखर गोटे नानी टे आईले तो आईले तो सी कथा होती तुम सा काटूली मुझे तुम सा कटा बछा करूँ से आने बेला। तो यहाँ बसिकी तक सागे कथबार्ता होलु आउप यहाँ कथबार्ता हूँ बोले सारे आगे रांधमी नुहे रंधाबड़ा किसी कर। तो तुम सा देख से बेलू से मुझे भिडियो ना करन भिडियो ना कर मझे टी मैं बुले आसे तो सागे बसली यहाँ यहाँ चार्ज चुर्चा है सला फिर टी आंसी बोली आउ रंधापड़ा मोर अधातिया सरी जाइए अधातिया बोले तुम शाकटा हो भाटा नहीं हबार ताली आड़े देखनी यहाँ मोर भात फुटुचे अंधार होटा बसईे भाटा फुटुचे आउ फिर आज्ञा फोन कले आम जीवा लेट हे आ पा मन कले भात प्यान टे बस तो फिर यहाँ देख फिर बड़गंज थी इे बसईे ये भात प्यान। तो जब भी जह लेट हाँ बोले चोल लगामी ना फिर प्यान से मैंने नेमु बोछन नेमु बोछन केत रांधि भी देमी बोली भावुचे ये चाउल लगेदेमी। तो तुन शाग मोर है सालान आउ दाइ रही छे आ मूला शाग जेन काटिक रखी थी से रही छे आउ इे कोबी आलू रही छे अंधार दिशे मुझे पछाड़ देखे दूचे। तो यहाँ देख कोबी आलू भजा हो भजा कर सारी छे तापर यहाँ है मूला शाग आउ सब मूला शाग के सकाल रांधि तो नहीं पाली बोली यहाँ रांधे यहाँ शाग अच्छे तापर यहाँ दाल आउ दाल टिके कम होगा कारण जेहेतु सकाल मुझे थोड़े के लगे थी आउ आम दुई माप आमर बाबू यहाँ फल आनचे। तो फल झोल तो बढ़िया लग्सी लेंबू झोल भलिया मत फल झोल के भी पूरा झोल कर खाइले बहुत भल लग्सी। तो यहाँ देख तीन टा आनचे यहाँ देख काण आई जे बाकी यहाँ मुई आज का नहीं देखा यहाँ देखामी कैल किए कैलर भिडियो थी कहमी काण आज बाकी हेटा खाली आई आज का घर के आपण मानक देखे दूचे आउ जड़े पर्दा थी क्या खापी देख देखे रो।